ଆଜି ଚାଲନ୍ତୁ ଚିଙ୍ଗୁଡ଼ି ମାଛ ଫ୍ରାଏ କରିବା। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୁଆଧୁଇ କରିଦେଲି। କଲା ପରେ ବି ତାପରେ ଲୁଣ ହଳଦୀ ପକାଇକି ତାକୁ ଭଜା କରିଦେଲି। ଚିଙ୍ଗୁଡ଼ି ମାଛ ଆମର ଏଠି ଭଜା ହେଇଗଲା ପୁରା। ତାପରେ ତାକୁ ବାହାରି କରିଦେବା। ତାପରେ କଡ଼େଇରେ ମୁଁ କିଛି ନେଇଛି ତେଲ। ମୁଁ କିଛି ପିଆଜ ପକାଇଲି। ଏଠି ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ମୁଁ ପୁଣି ପକାଇବି, ଆଉ ଥରେ ପକାଇବି କଞ୍ଚା ପିଆଜ। କାହିଁକିନା ଟିକେ କରେଣ୍ଟ ପଳେଇଲା, ଭିଡ଼ିଓ କରିବା ପାଇଁ ଅସୁବିଧା ହେଲା, ସେଥିପାଇଁ ଟିକେ ଦେଖେଇ ପାଇଲିନି। ତାପରେ ଏଠି କଞ୍ଚା ପିଆଜ ପକାଇକି ଟିକେ ମୁଁ ଦରଭଜା କରିଦେଇଛି। ତାପରେ ଅଦା ରସୁଣ ଯେଉଁ କଞ୍ଚା ଲଙ୍କା ତାକୁ ମୁଁ ଛେଞ୍ଚି ନେଇଛି। ଛେଞ୍ଚିକି ତାପରେ ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। ତାପରେ ଲୁଣ ହଳଦୀ ଯାହା ବି, ମୁଁ କିଛି ବି ଏଠି ମସଲା ଗୁଣ୍ଡ ମୁଁ କିଛି ୟୁଜ୍ କରେନି। ଖାଲି ମୁଁ ଲୁଣ ମାନେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଏତିକି ମୁଁ ପକାଇଛି। ତାପରେ ଟମାଟୋ ମସଲା ଯେତେବେଳେ ଆମର କଷା ହେଇଯିବ, ତାପରେ ଆମେ ଟମାଟୋ କାଟିକି ଟିକେ ପକାଇଦେବା। ଟମାଟୋ ଟିକେ ଅଧିକା ପକାଇତେ ପଡ଼ିବ ଚିଙ୍ଗୁଡ଼ି ଫ୍ରାଏରେ, ନହେଲେ ଭଲ ଲାଗିବନି। ପିଆଜ ଟମାଟୋ ଅଧିକା ଟିକେ ପକାଇତେ ପଡ଼େ, ସେଥିପାଇଁ ମୁଁ ଟିକେ ଟମାଟୋ ଟିକେ ଅଧିକା ପକାଇଛି। ଆଉ ଏଠି ଆମର ମସଲା ବି ପୁରା କଷା ହେଇଗଲାଣି। ତାପରେ ଆମେ ମସଲା ତାପରେ 2 ମିନିଟ୍ ଭଳିଆ ଆମେ ଟିକେ ମସଲା କଷିଦେବା। ଆମର ଚିଙ୍ଗୁଡ଼ି ମାଛ ଫ୍ରାଏ ରେଡ଼ି ହେଇଗଲା।